ଆସନ୍ତୁ ଶୁଣିବା ବର୍ମା ଦେଶର ଏକ ଲୋକକଥା କୁଆ, କୋଇଲି ଓ ପେଚା ବିଷୟରେ। ପୁରୁଣା କାଳର କଥା। ଥରେ ଗୋଟିଏ ପିଲା ବାଟୁଳି ଖଡ଼ା ଧରି ବୁଲୁଥାଏ। ସେ ଗୋଟିଏ ଆମ୍ବ ଗଛକୁ ବାଟୁଳି ମାରୁ ମାରୁ ବାଟୁଳିଟି ଆମ୍ବରେ ବାଜିବ କ'ଣ, ଗଛ ଡାଳରେ ବସିଥିବା ଗୋଟିଏ ପେଚା ଦେହରେ ବାଜିଗଲା। ପେଚା ବାପୁଡ଼ାର ଡେଣା ସନ୍ଧିରେ ବାଟୁଳିଟା ପଶିଗଲା। ବାପୁଡ଼ା ବଡ଼ ଛଟପଟ ହୋଇ କୌଣସି ପ୍ରକାରରେ ଗଛ କୋରଡ଼ରେ ପଶିଗଲା। ସେ ଭିତରେ ପଶି ଖାଲି କାନ୍ଦିଲା। ପେଚାର ସେ କାନ୍ଦ ଶୁଣି ତାର ବନ୍ଧୁ କୁଆ ଆସି ପହଞ୍ଚିଗଲା। ପଚାରିଲା, କିରେ ଭାଇ, କ'ଣ ହେଲା? କାହିଁକି ଏମିତି କାନ୍ଦୁଛୁ? ସକଳ କଥା କହି ତା ଡେଣା ତଳଟା ଦେଖାଇଦେଲା। କୁଆ ଦେଖିଲା, ସତରେ ବଡ଼ ଘାଟିଏ ହୋଇଛି। କିନ୍ତୁ କୁଆ ତ ଭାରି ବୁଦ୍ଧିଆ। ସେ ପୁଣି ବାରଆଡ଼େ ବୁଲେ। ସେ ସବୁ ଆଡ଼ର ଖବର ଅନ୍ତର ଜାଣେ। ତେଣୁ ସେ କହିଲା, ରୋଗ ଯେତେବେଳେ ହୋଇଛି, ବୈଦ ଘରକୁ ଯିବାକୁ ପଡ଼ିବ। ଚାଲ, ମୁଁ ତତେ ବୈଦ ଘରକୁ ନେଇଯାଏ। ଏପରି କହି କୁଆ ପେଚାକୁ ନେଇ ଦି ଚାରି ବୈଦଙ୍କୁ ଦେଖାଇଲା। କିନ୍ତୁ କେହି ସେ ଘା ଭଲ କରିପାରିଲେ ନାହିଁ। ସେ କାଳରେ ଭଲ ବୈଦ ବୋଲି କୋଇଲିର ଭାରି ନାଁ ଥାଏ। ତେଣୁ ଶେଷରେ କୁଆ ପେଚାକୁ ଧରି ଯାଇ କୋଇଲି ପାଖରେ ପହଞ୍ଚିଲା। ରୋଗୀକୁ ଦେଖି ସାରିବା ପରେ କୋଇଲି ବୈଦ କହିଲା, ମୁଁ ଏ ରୋଗ ଭଲ କରିଦେବି। କାହିଁ, ମୋ ପାଉଣା ଆଣ। କାରଣ ସେ ଜାଣେ ପେଚା କଞ୍ଜୁସପଣରେ ସମସ୍ତଙ୍କୁ ବଳି ଯାଇଛି। ପାଉଣା କଥା ଶୁଣି ପେଚା କହିଲା, ମୁଁ ତ ଆଜ୍ଞା ଟଙ୍କା କଉଡ଼ି କିଛି ଆଣିନାହିଁ, କ'ଣ କରିବି? କାଲି ବା ପରଦିନ ଆଣି ଦେଇଯିବି। କୋଇଲି କହିଲା, ବିନା ପାଉଣାରେ ମୁଁ କାମ କରିବି ନାହିଁ। ରୋଗୀ ଓ ବୈଦ ଭିତରେ ଏପରି ଟାଣ ଟୁଣ ଚାଲିଛି ଦେଖି କୁଆ ମଧ୍ୟସ୍ଥ ହୋଇ କହିଲା, ବୈଦ ଆଜ୍ଞା, ସେ ତ ଟଙ୍କା କଉଡ଼ି କିଛି ଆଣିନାହିଁ ବୋଲି କହୁଛି। ତା ପାଇଁ ମୁଁ ଜାମିନଦାର ରହିଲି। ସେ ଯଦି ଆଣି ନଦିଏ, ମୁଁ ଆପଣଙ୍କ ପାଉଣାଟି ଆଦାୟ କରିଦେବି। ବାପୁଡ଼ାକୁ ଟିକିଏ କଷ୍ଟରୁ ଉଦ୍ଧାର କରନ୍ତୁ। କୁଆ କଥାରେ କୋଇଲିର ବିଶ୍ୱାସ ଆସିଗଲା। ତେଣୁ ସେ ପେଚାର ଘାଟାକୁ ଟିକିଏ ନିରେଖି ଚାହିଁଲା। ଦେଖିଲା, ଭିତରେ ଗୋଟିଏ ବାଟୁଳି ପଶିଯାଇଛି। ଟିକିଏ ଭାବିଚିନ୍ତି ସେ କହିଲା, ଆଉ ଡେରି ନକରି ନଈ କି ଗାଡ଼ିଆ କୂଳକୁ ଚାଲିଯା। ଘାଟିକୁ ପାଣିରେ ବୁଡ଼ାଇ ଆରାମ ଲାଗିଲା ଯାଏ ବସ। ତାପରେ କ'ଣ ହେଲା ନହେଲା, କାଲି ମୋ ପାଉଣା ଆଣିଦେଲା ବେଳକୁ କହିବୁ। ବୈଦ ବୋଲ ମାନି ପେଚା ଯାଇ ନଈ ପାଣିରେ ଘାଟି ବୁଡ଼ାଇ ବସି ପଡ଼ିଲା। ସେ ତ ମାଟି ବାଟୁଳିଟିଏ, ନଈ ପାଣିରେ ବତୁରି ବତୁରି ସେଇଟି ଧୋଇ ହୋଇଗଲା। ଘା ଭିତରୁ ସବୁତକ ମାଟି ଧୋଇ ହୋଇଯିବା ପରେ ପେଚାକୁ ଖୁବ୍ ଆରାମ ଲାଗିଲା। ସେ ମନ ଖୁସିରେ ଘରକୁ ଫେରି ଆସିଲା। ରୋଗ ଭଲ ହୋଇଯିବା ପରେ ବୈଦକୁ ପଚାରେ କିଏ? ପେଚା ଯାଇ ଭଲ ମନ୍ଦ କହିବ କ'ଣ? କୋଇଲି ବୈଦର ପାଉଣାଟି ବି ଦେଇ ଆସିଲା ନାହିଁ। କୋଇଲି ବୈଦର କିନ୍ତୁ ଭାରି ହିସାବ। ସେ ସବୁ ମନେ ରଖିଥାଏ। ପେଚା କାହିଁକି ଆସିଲା ନାହିଁ ବୋଲି ସେ ବ୍ୟସ୍ତ ହେଲା। ଏଡାଳ ସେଡାଳ ବୁଲି ପେଚାକୁ ଖୋଜିଲା। ପେଚା ସେତେବେଳକୁ ପାଉଣାକୁ ଦବାକୁ ପଡ଼ିବ ବୋଲି ମୁହଁ ଲୁଚେଇବା ଆରମ୍ଭ କଲାଣି। ଏମିତି ଖୋଜୁ ଖୋଜୁ କୋଇଲିର ପେଚା ସହିତ ଭେଟ ହୋଇଗଲା। ସେ ପଚାରିଲା, କିରେ, କଥା କ'ଣ? ଘା କିପରି ଅଛି? ପେଚା କହିଲା, ହଁ, ସେଇଦିନ ଭଲ ହୋଇଗଲା। କୋଇଲି କହିଲା, ଯାହା ହେଉ, ମୋ ଚିକିତ୍ସାରେ ତୁ ଭଲ ହୋଇଗଲୁ ଶୁଣି ମୋତେ ଭାରି ଖୁସି ଲାଗୁଛି। ଆଉ ତା ପର କଥା? ଏଥିରୁ ଜଣାପଡ଼ିଲା ଯେ କୋଇଲି ତା ପାଉଣାଟି ମାଗୁଛି। କିନ୍ତୁ ପେଚା କହିଲା, ହଁ ମ, ପାଣିରେ ବସିବାଟା କ'ଣ ଗୋଟେ ଚିକିତ୍ସା ଯେ ଏତେ କହି ହେଉଛ? କୋଇଲି କହିଲା, ହଁ ହଁ, ତୋ ରୋଗକୁ ସେଇଟା ହିଁ ଚିକିତ୍ସା। ସେଇତକ ହୋଇପାରୁନଥିଲା ବୋଲି ତୁ କଷ୍ଟ ପାଉଥିଲୁ। କାହିଁ, ମୋ ପାଉଣା ଦେଲୁ, ମୁଁ ଯାଏ। ପେଚା ଗାଲୁ କଲା, ମୁଁ ତ ପାଣିରେ ବସିଲି, ତୁମେ କ'ଣ କଲ? କି ଔଷଧ ଦେଲ ଯେ ମୁଁ ପାଉଣା ଦେବି? ମୁଁ କିଛି ଦେବିନି, ଯା। କୋଇଲି ବୈଦ ଦୀର୍ଘ ନିଶ୍ୱାସ ମାରି ପେଚା ଘରୁ ଫେରିଲା। କହିଲା, ତୁଟା ଏମିତି କଞ୍ଜୁସ ବୋଲି ମୁଁ ଜାଣେ। ଯାଏ ସେ କୁଆ ପାଖକୁ, ଆଜି ତା ଭଦ୍ରଲୋକି ଛଡ଼ାଇ ଦେବି। ଏହା କହି ସେ କୁଆ ଘରକୁ ଚାଲିଲା। କୋଇଲିଠାରୁ ସକଳ କଥା ଶୁଣି କୁଆ କହିଲା, ବୈଦ, ଆପଣ ମୋଟେ ଚିନ୍ତା କରନ୍ତୁ ନାହିଁ। ପେଚାଟା ପରିହାସରେ କ'ଣ କହିଦେଇଛି। ଚାଲନ୍ତୁ, ଆମେ ଯାଇ ପାଉଣା ନେଇ ଆସିବା। ତାପରେ କୁଆ କୋଇଲି ମିଶି ପେଚାକୁ ଖୋଜିଲେ। କିନ୍ତୁ ପେଚା ଯେ କେଉଁଠି ଲୁଚିଗଲା, ଏମାନେ ଜମା ଖୋଜି ପାଇଲେ ନାହିଁ। ଖୋଜି ଖୋଜି ଥକା ହୋଇଯିବା ପରେ କୋଇଲି ବୈଦ ବିରକ୍ତରେ କହିଲା, ମୁଁ ଆଉ ତାକୁ ଖୋଜି ପାରିବି ନାହିଁ। ମୁଁ ତୁମ ମୁହଁକୁ ଚାହିଁ ଚିକିତ୍ସା କରିଥିଲି। ତୁମେ ମୋ ପାଉଣା ଦିଅ। କୁଆ କହିଲା, ମୁଁ କୋଉଠୁ ଟଙ୍କା କଉଡ଼ି ଆଣିବି? କୋଇଲି କହିଲା, ତୁମେ ଜାମିନଦାର ହୋଇଥିଲ। ତୁମେ ଦେବନି ତ ଦେବ କିଏ? ଏପରି କଳି କରି ଶେଷକୁ ଦୁହେଁ ଜଣେ ବିଚାରପତିଙ୍କ ପାଖକୁ ଗଲେ। ବିଚାରପତି ସବୁ ଶୁଣିସାରି କହିଲେ, ଆଇନ କହୁଛି କୁଆ ଯେତେବେଳେ ଜାମିନଦାର ହୋଇଥିଲା, ସେ ହିଁ ପାଉଣାଟା ଦେବା କଥା। କୁଆ କହିଲା, ଧର୍ମାବତାର, ମୁଁ ଭାରି ଗରିବ। ମୋ ଘରେ ଅଛି କ'ଣ ଯେ ଦେବି? ବିଚାରପତି କହିଲେ, ଧନ ଯଦି ରଖିନୁ, କୋଇଲିର ସେବା କର। ମୁଁ ରାୟ ଦେଉଛି ଯେ ତୁ ଆଜିଠାରୁ କୋଇଲିର ଅଣ୍ଡା ଉଷୁମାଇ ଛୁଆ କରିବୁ। କୁଆ ମୁଣ୍ଡ ପୋତି ହୋଇ ପଳାଇ ଆସିଲା। ସେହି ଦିନଠାରୁ କୋଇଲି କୁଆ ବସାରେ ଅଣ୍ଡା ପାରୁଛି। କୁଆ ସେ ଅଣ୍ଡା ଉଷୁମାଇ ଛୁଆ କରୁଛି। ଆଉ ସେହି ଦିନଠାରୁ ପେଚା କୁଆ କୋଇଲିଙ୍କ ଭୟରେ ଦିନବେଳେ ଆଉ ପଦାକୁ ବାହାରେ ନାହିଁ। ସନ୍ଧ୍ୟା ହେବା ପରେ କୁଆ କୋଇଲି ଯେତେବେଳେ ନିଜ ବସାରେ ଶୁଅନ୍ତି, ସେତେବେଳେ ପେଚା ପଦାକୁ ବାହାରେ। କଥାଟି ସରିଲା। End of the video. Please like, share and subscribe. Thank you for watching.